ଦିନେ ବାଘ ଓ ଛେଳି ମଧ୍ୟରେ ଝଗଡ଼ା ହୋଇଗଲା। ବାଘ କହିଲା ଘାସ ନୀଳ ରଙ୍ଗର, କିନ୍ତୁ ଛେଳି କହିଲା ଘାସ ସବୁଜ ରଙ୍ଗର। ଏମିତି ସେମାନଙ୍କ ଝଗଡ଼ା ବଢ଼ିବାରୁ ସେମାନେ ସମାଧାନ ଲାଗି ସିଂହ ପାଖକୁ ଗଲେ। ଛେଳି କହିଲା, ମହାରାଜ, ବାଘ ମୋ ସହ ଝଗଡ଼ା କରୁଛି ଓ କହୁଛି କି ଘାସ ନୀଳ ରଙ୍ଗର, ହେଲେ ମୁଁ କହୁଛି ଘାସ ସବୁଜ ରଙ୍ଗର। ଏବେ ଆପଣ କୁହନ୍ତୁ, ଘାସ କେଉଁ ରଙ୍ଗର? ଛେଳିର ପ୍ରଶ୍ନ ଶୁଣି ସିଂହ କହିଲା, ତୁମେ ଯାହା କହୁଛ ତାହା ହିଁ ଠିକ୍, ଘାସ ସବୁଜ ରଙ୍ଗର। ଛେଳି ଜିତିଯାଇ ମନ ଖୁସିରେ ଘରକୁ ଫେରିଲା। ହେଲେ ସିଂହ ବାଘକୁ ଏକ ସପ୍ତାହ ଯାଏ କଥାବାର୍ତ୍ତା ନ କରିବାକୁ ଦଣ୍ଡ ଦେଲେ। ଏକ ସପ୍ତାହ ପରେ ବାଘ କହିଲା, ମହାରାଜ, ଏହା ଆପଣ ବି ଜାଣନ୍ତି କି ଘାସ ନୀଳ ରଙ୍ଗର, ହେଲେ ଆପଣ ମିଛ କାହିଁକି କହିଲେ? ସିଂହ କହିଲା, ହେ ବାଘ, ତୁମେ ଏ ଜଙ୍ଗଲର ମନ୍ତ୍ରୀ ହୋଇ ମଧ୍ୟ ଗୋଟେ ସାମାନ୍ୟ ଛେଳି ସହ ଯୁକ୍ତି କରିବାକୁ ତୁମକୁ ଖରାପ ଲାଗୁନି? ତୁମେ କ'ଣ ଜାଣିନ କି ଛୋଟ ଲୋକଙ୍କ ସହ ଝଗଡ଼ା କଲେ ବଡ଼ ଲୋକର ହିଁ ଇଜ୍ଜତ ଯାଇଥାଏ? ତେଣୁ କେବେ ବି ନିଜଠାରୁ ଛୋଟ ଲୋକଙ୍କ ସହ ଯୁକ୍ତି କରିବେ ନାହିଁ, ଏଥିରେ ନିଜର ହିଁ କ୍ଷତି ହୋଇଥାଏ। ଏମିତି ସୁନ୍ଦର ସୁନ୍ଦର କାହାଣୀ ଶୁଣିବା ଲାଗି